ପିଣ୍ଟୁ ଭାଇ, ନମସ୍କାର। ନମସ୍କାର। ଆଉ ଆପଣ ତ ୟୁଟ୍ୟୁବରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଆମକୁ ଟିକେ ଶିଖେଇ ଶିଖାଇ ଦେଉନାହାନ୍ତି। ଆଉ ଆମେ ଆସିଛୁ ଆପଣଙ୍କ ସହିତ ଟିକେ ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ପିଣ୍ଟୁ ଭାଇ, ଆପଣ ଧରନ୍ତୁ ୟୁଟ୍ୟୁବରେ ସକ୍ସେସ୍ ହେଲେ, ପ୍ରଚୁର ପଇସା ସେଥିରୁ ପାଇବେ। ଏତେ ପଇସା ଆପଣ କ'ଣ କରିବେ? ପ୍ରଥମେ କ'ଣ କରିବେ? ପ୍ରଥମ ଯାଇ ଆମେରିକା ବୁଲିବା ପାଇଁ ଯିବି। ପିଣ୍ଟୁ ଭାଇ, ଯେତେବେଳେ ତମେ ଆମେରିକାରେ ପହଞ୍ଚିବ, ତମେ କୁଆଡ଼େ ଯିବ? ହଲିଉଡ୍ ଆଗେ ଯିବି ବୁଲିବା ପାଇଁ। ଆଚ୍ଛା ପିଣ୍ଟୁ ଭାଇ, ପୃଥିବୀରେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ତମେ ଆମେରିକା ଯିବା କଥା କାହିଁ ଭାବୁଛ? ମୁଁ ହଉଛି ଆମେରିକା ଲୋକ। ମୋ କଲର ଦେଖି, ଫିଗର ଦେଖି ଜାଣିପାରିବ କି? ପିଣ୍ଟୁ ଭାଇ, ତମେ ଆମେରିକାରୁ କେନ୍ଦ୍ରାପଡ଼ା କେମିତି କ'ଣ ଆସିଲ? ବସ୍ ଆସିଲି, ବସ୍ ଚାଲୁଥିଲେ। ହଁ, ପିଣ୍ଟୁ ଭାଇ, ତମେ କେନ୍ଦ୍ରାପଡ଼ାରେ କେମିତି ଆସି ପହଞ୍ଚିଲ? ଆମେରିକାରୁ କର୍ଣ୍ଣାଟକ ଯିବାର ଥିଲା। ମୁଁ ବସ୍ରେ ଶୋଇ ପଡ଼ିଥିଲି। ବସ୍ ବାଲା "କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା" ଡାକିଲା। ମୁଁ କର୍ଣ୍ଣାଟକ ଭାବିକିନା ମୁଁ ଓହ୍ଲେଇ ପଡ଼ିଲି। ଏ ଭାଇ, ମୁଁ ସେଇଦିନ ଠାରୁ ଆମେରିକା ଆସି କେନ୍ଦ୍ରାପଡ଼ା ଅଛି ବର୍ତ୍ତମାନ। ତା ମାନେ ପିଣ୍ଟୁ ଭାଇ, ତମକୁ କଣ୍ଡକ୍ଟର ଆଣି ଭୁଲରେ ପହଞ୍ଚେଇ ଦେଇଛି କେନ୍ଦ୍ରାପଡ଼ାରେ। ଦେଇଛି ଭୁଲରେ। ପିଣ୍ଟୁ ଭାଇ, ତମେ ଏତେ ଦିନ ହେଲା ଆସି କେନ୍ଦ୍ରାପଡ଼ା ରହିଲ, ତମେ ବର୍ତ୍ତମାନ ତ ସବୁ କିଛି ବୁଝିପାରୁଛ ଭାଷା? ହଁ। ବର୍ତ୍ତମାନ ତମେ ପୃଥିବୀରେ ଯେକୌଣସି ଏରିଆକୁ ଯାଇପାରିବ? ହଁ, ଯାଇପାରିବି। ତମର କ'ଣ ଆମେରିକା କଥା ଜମା ମନେ ପଡ଼େ ନା? ଆରେ ଭାଇ, ଆମେରିକା ମନେ ପଡ଼େ। ଦିନ ରାତି 24 ଘଣ୍ଟା ମନେ ମନେ ପଡ଼େ। ଆଚ୍ଛା ପିଣ୍ଟୁ ଭାଇ, ୟୁଟ୍ୟୁବରୁ ପଇସା ପାଇଲା ମାନେ ତମେ କ'ଣ ଏଠି ଆଉ ରହିବ? ମୁଁ ପଇସା ପାଇଲା ମାନେ ଏଇଠି ଗୋଟେ ଦିନ ବି ରହିବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆମେରିକା ପଳେଇବି। ଏଠି ଅସୁବିଧା କ'ଣ ହଉଛି? ତମେ ଦେଖିପାରୁନ କି ମୁଁ କେତେ ଗୋରା ଥିଲି, କେତେ କଳା ପଡ଼ିଗଲିଣି କି? ପିଣ୍ଟୁ ଭାଇ, ତମେ ଆମେରିକାରେ କ'ଣ ଜମା ଗରମ ହୁଏ ନା କି? ସେଇଠି ସଦାବେଳେ ଥଣ୍ଡା କୁଲ କୁଲ। ଏ, ଆମକୁ ଟିକେ ଆମେରିକା ନିଅନ୍ତନି। ନା ନା, ତମକୁ ନେବିନି ଜମା। ମତେ ନୂଆ ନୂଆ ଯୋଉ ହଇରାଣ କରିଛ, ମୁଁ ତମ ଜମା ନେବି ନାହିଁ ଟୋଟାଲି। ଭାଇ, ତମ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ୱାଚ୍ ଟାଇମ୍ ବି ହେଇନି। ତମେ ଏତେ ସ୍ୱପ୍ନ ଦେଖିଲଣି, ଏତେ ସ୍ୱପ୍ନକୁ ରାତି କାହିଁ? ଭାଇ, ତମେ ମୋତେ ଆମେରିକା ନବନି, ଠିକ ଅଛି। ଦେଖିବା ତ ତମେ କେମିତି ୟୁଟ୍ୟୁବରେ ସକ୍ସେସ୍ ହବ। ମୁଁ ଗୋଡ଼େଇ ଗୋଡ଼େଇକି ତମର ୱାଚ୍ ଟାଇମ୍ ହେବାକୁ ଦେବିନି, ଆଉ ଯେତିକି ସବସ୍କ୍ରାଇବର ଅଛି ସବୁ ଗୋଟେ ଗୋଟେ କାଟିଦେବି। ହେଲା, ତମେ ସକ୍ସେସ୍ ହବ ଯେ ଆମେରିକା ନବ। ଏ ଭଗବାନ, ମତେ ବାଳୁଙ୍ଗାର କିଛି କହିଦେବନି।